চেষ্টা করেন কথা বলি আজে সারি গাড়ি মানে গাড়ি মানে সেই পড়তে আইলু পড়া স্যার আজ্ঞা আইলু এই পড়তে গিরি ও আসলে আসলে কথা কল আসছে কত কম করে হ্যাঁ আগে তো সিধা পড়ে ফোন যাই সে পড়তে বাইপাস রে মেন রোড যাই যাব তা তো ভিড় করার নাই সিধা পড়াইব আমি আজ্ঞা কত কল আছে না কত পাই গড়ি যাব କହୁଛନ୍ତି ସମସ୍ତଙ୍କ ପାଇଁ ନିୟମ ଅଛି ସମସ୍ତଙ୍କ ପାଇଁ ଗୋଟେ ନିୟମ ଅଛି ଛାଡ଼ିଦେଲେ ଆମେ ପଳେଇବୁ ସିଧା ପଳେଇବୁ କିଛି ମୋତେ ପିକଅପ୍ ମୋତେ ଲୋକ ଅଧିକ ଆସିଲେ ଲୋକ ଅଧିକ ଆସିଲେ ରୋଡ଼ ଅଧିକା ହେଲା ରୋଡ଼ ଅଧିକା ହେଲା ସେଥିପାଇଁ ସାର୍ ଆମର ତ ବୁଲିବାର ନାହିଁ ପଳେଇବୁ ସିଧା ସାର୍ ଆମେ ପଳେଇବୁ ସାର୍ ଆମ ଦେଖି ସାରିଲୁ ଜଙ୍କୁ ଛାଡ଼ିଲେ ସଂସ୍କୃତି ଛାଡ଼ିବେ ଆପଣ ଛାଡ଼ିଲେ ସଂସ୍କୃତି ଛାଡ଼ିବେ ଆପଣଙ୍କୁ ଛାଡ଼ିଲେ ମାନେ ସଂସ୍କୃତି ଛାଡ଼ିବେ ତୁ ଦୁଇଟି କରେ ନାଇଁ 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 ଆପଣ ଦୁଇଟି କରନ୍ତି ଆଜ୍ଞା ଜୀବନୀ ପରା କେତେ ବାଟ ଓଡ଼ିଆ ବୁଝୁନାହାନ୍ତି ବୋଧେ କେତେ ବାଟ ଯୋଗ ଓଡ଼ିଆ ବୁଝୁନାହାନ୍ତି ବୋଧେ କିଛି ମନା କର ଗାଡ଼ି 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 ଯିବନି ନାଇଁ ନା ଗାଡ଼ି ଯିବନି କେଉଁ ଗାଡ଼ି ପ୍ରୋଗ୍ରାମ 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 ଅଛି ତାଙ୍କର ହେଲେ ଭଜନ ପ୍ରୋଗ୍ରାମ ଭଜନ ପ୍ରୋଗ୍ରାମ ନାଇଁ ନାଇଁ ଗାଡ଼ି ରଖି ପାର୍କିଂ କର ପାର୍କିଂ କରିକି ଯାବାରେ ଏଇଠି ଦୋକାନ ଆଗରେ ପାର୍କିଂ ହଁ ଏଇଠି ପାର୍କିଂ ସାର୍ ଫ୍ୟାମିଲି ନେଇକି ଆସି ପଳେଇବି ଘରେ ମୋର ସରିଲାଣି ସବୁ ହଁ ୟୁଟ୍ୟୁବର ସାର୍ ସରିଲାଣି ଭାଇ ଗାଡ଼ି ଯିବନି ଗାଡ଼ି ଯାଉଛି ସାର୍ ଗାଡ଼ି ଅଛି ଗାଡ଼ି ଯାଉଛି ସାର୍ ଗାଡ଼ି ଅଛି ଗାଡ଼ି ଯାଉଛି ଗାଡ଼ି ଯାଉଛି ସାର୍ ଗାଡ଼ି ଯାଉଛି ସାର୍ ଶୁଣନ୍ତୁ ସେ ଭିଡ଼ ଭିତରେ ପଶିବୁନି ବୋଲିକି ସାର୍ ଆମେ ବାଇପାସ୍ ଦେଇକି ଆସିଲୁ ସାର୍ ଶୁଣନ୍ତୁ ଭିଡ଼ ଭିତରେ ପଶିବୁନି ବୋଲି ଆମେ ଏପଟେ ଆସିଲୁ ଯେ ଏପଟେ ଫାଙ୍କା ଅଛି ଆମେ ପଳେଇବୁ ଆମେ ସରିଲାଣି ସବୁ ନା ଆମେ ପଳେଇବୁ ଆମେ କଟକ ପଳେଇବୁ ପୁଣି ବାଇପାସ୍କୁ ଯିବୁନି ବୋଲି ତ ସେଥିପାଇଁ ଏତେ ଇଏ କରୁଛୁ ବାଇପାସ୍କୁ ଯିବୁ ଆଉ ପୁଣି କଟକ ପଳେଇବି କଟକ ପଳେଇବି ପରା କଟକ ଯିବ କଟକ ଯିବାର ଅଛି ସାର୍ କହିଲେ କଟକ ଯିବାର ଅଛି ହଁ ବନ୍ଦ ବୁଲେଇ ଦେଉଛ ବୁଲେଇ ଦେଉଛ
Ya Allah, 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 ya Allah